ଆମ ରାଜ୍ୟର ଗୋଟିଏ ଅଗ୍ରଣୀ ଅଞ୍ଚଳ ଅଗ୍ରଣୀ କୃଷି ଦୃଷ୍ଟିରୁ ଅଗ୍ରଣୀ ଲୋକମାନଙ୍କର ମନୋବୃତ୍ତି ଦୃଷ୍ଟିରୁ ଏଇଠି ମହାତ୍ମା ଗାନ୍ଧୀ ଆସିଥିଲେ ଏଇଠି ଭାରତର ସ୍ୱତନ୍ତ୍ରତା ସଂଗ୍ରାମର ଆଲୋଚନା ହୋଇଥିଲା ଏଇଠି ସତ୍ୟବାଦୀରେ ବକୁଳ ବନ ବିଦ୍ୟାଳୟରେ ଓଡ଼ିଶାର ନବନିର୍ମାଣର ଆଲୋଚନା ହୋଇଥିଲା ସେ ପିପିଲିରେ ଆଜି ନିର୍ବାଚନ ହେଉଛି କିନ୍ତୁ ଦୁର୍ଭାଗ୍ୟବଶତଃ ବିଗତ ପାଖାପାଖି 35-40 ବର୍ଷ ହେଲା ପିପିଲିରେ ହିଂସା ବଢ଼ିଛି ହିଂସାକୁ ବନ୍ଦ କରିବା ପାଇଁ ପଡ଼ିବ ଗରିବ ଲୋକଙ୍କର ବିକାଶ କରିବା ପାଇଁ ଗରିବ ଲୋକଙ୍କ ଜୀବନରେ ଫରକ ଆଣିବା ପାଇଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଡ଼ିବ ମୁଁ ଆଜିର ଏହି ନିର୍ବାଚନ ଅବସରରେ ପିପିଲିର ସମ୍ମାନନୀୟ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିକି ଶାନ୍ତି ପାଇଁ ଭୋଟ ଦିଅନ୍ତୁ ବିକାଶ ପାଇଁ ଭୋଟ ଦିଅନ୍ତୁ ଶାନ୍ତି ହେଲେ ବିକାଶ ହେବ ବିକାଶ ପାଇଁ ଶାନ୍ତି ପାଇଁ ଭୋଟ ଦେବେ ଏଇଟା ମୋର ପୁରା ବିଶ୍ୱାସ ଯେଉଁମାନେ ଫନି ଟଙ୍କାକୁ ଆତ୍ମସାତ କଲେ ଯେଉଁମାନେ ନରେନ୍ଦ୍ର ମୋଦି ଦେଉଥିବା ଅଧିକାରକୁ ବାଟ ମାରଣା କଲେ ଏଥର ତା ବିରୁଦ୍ଧରେ ପିପିଲି ମତ ଦେବ ଡେଲାଙ୍ଗ ତା ବିରୁଦ୍ଧରେ ମତ ଦେବ।